ବଡ଼ ଦୁଃଖ ପରିତାପର ବିଷୟ, 2023 ମସିହା ମାତ୍ର 3 ମାସ ପୂର୍ବରୁ ଓଡ଼ିଶା ସରକାର ସେକେଣ୍ଡ ଫରେଷ୍ଟ କ୍ଲିୟରାନ୍ସ ପଠାଇଛନ୍ତି। ହେଲେ କେତେ ଦରଜ ଅଛି ଓଡ଼ିଶା ସରକାରଙ୍କର ବୃତ୍ତଙ୍କ ପାଇଁ ଏଥିରୁ ଅନୁମାନ କରୁଥିବେ। ଯାହା ମୁଁ କହୁଛି ପ୍ରମାଣ ସେ କହୁଛି ଯଦି ସରକାରଙ୍କ ଦରଜ ଥାଆନ୍ତା 151 ପରିବାର 50-5 ଖଣ୍ଡ ଗାଁର ବିସ୍ଥାପିତ ହେଲେ ତାଙ୍କୁ ବିନା କେସ୍ ରେକର୍ଡ଼ରେ ତାଙ୍କୁ ଗୋଟେ ପଟ୍ଟା ଦେଇଦେଲେ, ପରବର୍ତ୍ତୀ ସମୟରେ କୌଶଳ କ୍ରମେ ତାଙ୍କୁ ଛନ୍ଦ କପଡ଼ କରିକି ସେ ପଟ୍ଟା ନେଇ ଆସିଲେ ଏବଂ ସେ 1985-86 ମସିହାରେ ଚକବନ୍ଦୀରେ ତାଙ୍କୁ ଜଙ୍ଗଜମି କରିଦେଇଛନ୍ତି। ଏଇଟା ଭୁଲ କାହାର? ଜନତାଙ୍କର ଭୁଲ ନା ସରକାରଙ୍କ ଭୁଲ? ଯିଏ ସରକାର ଥାଉଥିଲା ଥାଉ, ସରକାରର ଭୁଲ। ଆମେ ଏବେ ଚାଲିଥିବା ଉଲ୍ଲାସ ସାହୁକାର ଆଉ ସିଆଣ ଚାକର ଖେଳ, ଯେଉଁମାନେ ଆଜି କର୍ମଚାରୀ ଅଛନ୍ତି ସେମାନେ ଜନତାଙ୍କୁ ନମସ୍କାର କରିବା କଥା, ସମ୍ମାନ ଦେବା କଥା, ତାଙ୍କ କାମ କରିବା କଥା, କାମ କରିବା ପରିବର୍ତ୍ତେ ତାଙ୍କୁ ଭୟଭୀତ କରୁଛନ୍ତି, ତାଙ୍କୁ ଠକୁଛନ୍ତି, ତାଙ୍କୁ ହଇରାଣ କରୁଛନ୍ତି। ଆମେ ଭାରତୀୟ ଜନତା ପାର୍ଟି ତରଫରୁ କଳା ବ୍ୟାଚ୍ ପିନ୍ଧିବୁ, ଥାନା ସମ୍ମୁଖରେ ତହସିଲ ସମ୍ମୁଖରେ ଆମେ ଧାରଣାରେ ବସିବୁ। ଆମର ଡାରାବାଜି ଯାହା ରହିଛି ତାହା ରହିବ, ଆପଣମାନେ କାଲି ଦେଖିପାରିବେ। କିଏ କହିଲା? ମୁଁ ଜାଣିନାହିଁ କିଛି। ତେଣୁ ଆମେ ନିର୍ବାଚିତ ହେଇନାହୁ, ଯଦି ଭାରତୀୟ ଜନତା ପାର୍ଟି 10 ପଲାବାସୀ ଯଦି ଅଛ ଆଶୀର୍ବାଦ କରନ୍ତି, ବିଧାନସଭାରେ ବସି ତୁମ୍ବିତପାନ କରିବ ଏବଂ 10 ପଲା ମାଟି ପାଇଁ ଲଢ଼େଇ କରିବ। ଏବେ ଯେଉଁମାନେ ବିଧାୟକ ହୋଇକି ଯାଇଛନ୍ତି ବିଧାନସଭାରେ, ତାଙ୍କର ସ୍ୱର 10 ପଲା ପାଇଁ ନାହିଁ। ତେଣୁ ଏବେ ବି ଆମେ ଅନୁଭବ କରୁଛୁ ଏଠି ବିଧାୟକ ନଥିଲା ଭଳିଆ।